ଛୋଟବେଳୁ ବାପା କେଉଁଆଡ଼େ ଚାଲିଗଲେ, ଆଉ ଏବେ ମା ରପରିକୁ ଚାଲିଗଲା ବେସହାରା ଦୁଇ ଛୁଆ, ଖୋଜୁଛନ୍ତି ବଞ୍ଚିବାର ରାହା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ାର ଏହି ପରିବାରକୁ ଦେଖିଲେ ଯାହା ଆଖିରୁ ବି ଲୁହ ଝରି ପଡ଼ିବ। ସ୍ୱାମୀ ଛାଡ଼ିକି ଚାଲିଗଲା ପରେ ଦୁଇ ଛୁଆଙ୍କୁ ଧରି ନିଜ ବାପ ଘରେ ଆଶ୍ରୟ ନେଇଥିଲେ ସୁବର୍ଣ୍ଣା ମଲ୍ଲିକ। ହେଲେ କିଏ ଜାଣିଥିଲା ମୃତ୍ୟୁ ତାଙ୍କୁ ଏତେ ଶୀଘ୍ର କୋଳେଇ ନେବ। ଏବେ 70 ବର୍ଷର ବୁଢ଼ୀ ଆଇମା ପାଖରେ ଆଶ୍ରୟ ନେଇଛନ୍ତି ଦୁଇ ନାତି ନାତୁଣୀ। ହେଲେ କାଳୀ ମଲ୍ଲିକଙ୍କ ବୟସ ଅଧିକ ହୋଇଗଲାଣି, ସେ ନିଜ କାମ କରିବାକୁ ସକ୍ଷମ ନଥିବା ବେଳେ ଛୁଆ ଦୁଇଟିକୁ ପାଳି ବଡ଼ କରିବା, ସେମାନଙ୍କ ମୁହଁରେ ମୁଠାଏ ଦାନା ଯୋଗାଇବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ପରିବାରର ଆର୍ଥିକ ଅବସ୍ଥାକୁ ନେଇ ପିଲାଙ୍କ ଭବିଷ୍ୟତ ଚିନ୍ତା ତାଙ୍କୁ ଘାରିଛି। ରହିବାକୁ ଭଲ ଘର ନଥିବା ବେଳେ ଝୁମ୍ପୁଡ଼ି ଘରେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। ତେବେ ସବୁଠୁ ଦୁଃଖଦାୟକ ଥିଲା ସୁବର୍ଣ୍ଣା ମଲ୍ଲିକଙ୍କ ମୃତ୍ୟୁ ସମୟ। ଦୁଇ ଦିନ ଘର ଅଗଣାରେ ଶବ ପଡ଼ି ରହିଲା ପରେ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ସ୍ଥାନୀୟ ଯୁବଗୋଷ୍ଠୀ ମୃତଦେହକୁ ସତ୍କାର କରିବାକୁ ଆଗେଇ ଆସିଥିଲେ। ବାପା ପାଖରେ ନଥିବା ବେଳେ ମାଙ୍କ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଥିଲେ ପିଲା ଦୁଇ। ମାର ଚିରା ପଣତକୁ ଟାଣି କେତେବେଳେ କାନ୍ଦୁଥିଲେ ତ ଆଉ କେତେବେଳେ ଅଗଣା ଘେରାରେ ବୁଲୁଥିଲେ। ସୁବର୍ଣ୍ଣା ନିଜେ କାମଦାମ କରି ଦୁଇ ପିଲାଙ୍କ ସହ ବୁଢ଼ୀ ମାଆକୁ ପୋଷୁଥିଲେ, ପରେ ରୋଗରେ ପଡ଼ି ପଡ଼ି ଜୀବନ ହାରିଲେ। ଅନ୍ୟପକ୍ଷେ ବାସୁଦେବପୁର ବିଡିଓ ପହଞ୍ଚି ଏହି ପରିବାରକୁ ଭେଟି ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ସାର୍ ମାଗି ଯାଇଛି ଆଣିକି ମା ଝିଅ ମାନେ ଫ୍ୟାମିଲି ମେଣ୍ଟେନ୍ କରୁଥିଲେ, ହଠାତ୍ ସେ ଯେ ମରିଗଲେ। ବର୍ତ୍ତମାନ ମା ବୁଢ଼ୀ ଆଇମା କତିରେ ଛୋଟ ଛୋଟ ଛୁଆ ଦୁଇଟା, ତା ସ୍ୱାମୀ କେବେଠାରୁ ଛାଡ଼ି ପଳେଇଛି। ବର୍ତ୍ତମାନ ଆଜି ସେ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, କାଲି ମନେକର ଆଇମା ମରିଯିବ ସାର୍, ସେ ଛୋଟ ଛୋଟ ପିଲା ଦୁଇଟା କରିବେ କ'ଣ? ସେଇପାଇଁ ସାର୍ ଆମେ ପ୍ରଶାସନରେ ଆବେଦନ କରୁଛୁ, ସେ ଛୋଟ ଛୋଟ ପିଲାଙ୍କୁ ଥଇଥାନ କରେଲେ ଟିକେ ଭଲ ହୁଅନ୍ତା, ସେ ତାଙ୍କ ଭବିଷ୍ୟତ ଇଏ ହୁଅନ୍ତା। କିନ୍ତୁ ସେଇଟା ଆମେ ବହୁତ ରିକ୍ୱେଷ୍ଟ ସେତିକି କରୁଛୁ। ଏମିତି ଏକ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ତେଣୁକରି ସେଥିପାଇଁ ସେଇ କେସ୍ରେ ମର୍ମାହତ ହେଇ ଆମେ 5-10 ଜଣ ଯୁବକ ଆସି ଏଠି ସାହାଯ୍ୟରେ ତାଙ୍କୁ ହାତ ବଢ଼ାଇଥିଲୁ। ତାଙ୍କର ଯେଉଁ ବି ଗ୍ୟାପ୍ସ ଅଛି ସରକାରୀ ସହାୟତାରେ ବିଭିନ୍ନ ପ୍ରକାର ପାଇବା ପାଇଁ, ସେଗୁଡ଼ାକୁ ଆମେ ଇମିଡ଼ିଏଟଲି ଫୁଲଫିଲ୍ କରିବୁ। ପ୍ରଥମତଃ ଆମେ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାର ସହାୟତାଟା ଏଠି ପ୍ରଦାନ କରିଛୁ। ତାପରେ ତାଙ୍କର ରିକ୍ୱାର୍ମେଣ୍ଟ ହିସାବରେ ପେନ୍ସନ୍ ଆଉ ରାସନ୍, ତାଙ୍କ ଏଲିଜିବିଲିଟି ଦେଖି ଆମେ ଇମିଡ଼ିଏଟଲି ପ୍ରୋଭାଇଡ଼ କରିବୁ। ଯାହା ପ୍ରାଇମା ଫେସି ଜଣାଯାଉଛି ତାଙ୍କ ପାଖରେ କିଛି ଲ୍ୟାଣ୍ଡ ଡକ୍ୟୁମେଣ୍ଟସ୍ ନାହିଁ ସେମିତି କିଛି, ତଥାପି ଆମେ ଭୋଟର କାର୍ଡ଼ଟେ ପାଇଛୁ ଏବଂ ଆଧାର କାର୍ଡ଼ କରାଇବା ପାଇଁ ତାଙ୍କର ଗୋଟେ ସ୍ପେସିଫିକ୍ ଟାଇମ୍ ନେଇ ଆମେ ତା'ର ବନ୍ଦୋବସ୍ତ କରାଇବୁ। ରାସନ ଆଉ ଭତ୍ତା ସହିତ ଯଦି NFBS ବି ଦେଇହେବ ଆମେ ତାଙ୍କୁ ବନ୍ଦୋବସ୍ତ କରିବୁ। ତା ସହିତ ପିଲାମାନଙ୍କର ବର୍ଥ ସାର୍ଟିଫିକେଟ୍ ଏବଂ ସେମାନଙ୍କର ଯେଉଁ ବି ଅଙ୍ଗନବାଡ଼ି ଆଉ ସ୍କୁଲରୁ ଯାହା ସୁବିଧା ଆସୁଛି ସେଗୁଡ଼ାକ ଯୋଗାଇବା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିବୁ। ଦୁଇ ନିରୀହ ନିଷ୍ପାପ ଛୁଆ ଦୁନିଆ କ'ଣ ଭଲସେ ଜାଣିବା ପୂର୍ବରୁ ବାପା ମାଆଙ୍କ ହାତ ମୁଣ୍ଡରୁ ଉଠିଯାଇଛି। ଏଭଳି ସ୍ଥିତିରେ ପ୍ରଶାସନ ସହାୟତା ଯୋଗାଇ ଦେଲେ ଦୁଇ ପିଲା ନିଜ ଭବିଷ୍ୟତ ଗଢ଼ିପାରନ୍ତେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।